ମାଟି ତଳେ ଗାତ ହୋଇଛି ଆଉ ଗାତ ଭିତରେ ପଡ଼ିଛି ମଦ। ମାଟି ତଳେ ପୋତା ହୋଇଥିବା ଏହି ଦେଶୀ ମଦକୁ ପୋଲିସ ଅଧିକାରୀ ନଷ୍ଟ କରୁଛନ୍ତି। ଲିଟର କି 2 ଲିଟର ନୁହେଁ, ଏକାବେଳେ ବ୍ୟାରେଲ ବ୍ୟାରେଲ ମଦ ଏଠି ମାଟି ତଳେ ପୋତି ଦିଆଯାଇଛି। କେଉଁଠି ପୋଲିସ ଶାବଳ ମାରି କେଞ୍ଚୁଛି ତ ଆଉ କେଉଁଠି ବୋହି ଯାଉଥିବା ମଦ ପଡ଼ି କାଦୁଅ ହୋଇଯାଉଛି ରାସ୍ତା। ଧାଡ଼ି ଧାଡ଼ି କରି ପ୍ଲାଷ୍ଟିକ ଡବା ସବୁ ମାଟି ପୋତା ଯାଉଛି ଆଉ ଏହି ଡବାରେ ମଦ ଭର୍ତ୍ତି କରି ମାଟି ଘୋଡ଼ାଇ ଦିଆଯାଉଥିଲା। ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ସାଲିଆସାହି ଅଞ୍ଚଳର, ଯେଉଁଠି ଅବକାରୀ ବିଭାଗ ଆଜି ଏକ ବଡ଼ ଧରଣ ଚଢ଼ାଉ କରିଛି। କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ସହ ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ଦେଶୀ ମଦ ଭାଟିରୁ ମଦ ନଷ୍ଟ କରୁଛନ୍ତି। କୁହାଯାଉଛି କି ପୋଲିସ ଚଢ଼ାଉରୁ ବର୍ତ୍ତିବା ପାଇଁ ଏହି ବେଆଇନ ମଦ ପ୍ରସ୍ତୁତକାରୀ ମାଟି ତଳେ ପୋତିବାର ବ୍ୟବସ୍ଥା କରିଥିଲେ। କେବଳ ବାହାରେ ନୁହେଁ, ଭିତର ଦୃଶ୍ୟ ଆହୁରି ଭୟଙ୍କର। ମଦ ପ୍ରସ୍ତୁତ ପାଇଁ ଘର ମଧ୍ୟ ରହିଛି, ଯେଉଁଠି ପରିତ୍ୟକ୍ତ ଘରେ ମଦ ରନ୍ଧା ଯାଉଥିଲା। ତେଲ ଡବା ଆଉ ଗୁଡ଼ ହାଣ୍ଡିର ପୋଚା ଗନ୍ଧରେ ଫାଟି ପଡ଼ୁଛି ପୁରା ଘର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।